ଅର୍ଗସର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ବିଏମ୍ସି ଦେଖାଇଲା ତତ୍ପରତା ଆରମ୍ଭ କଲା କାମ ମେ 12 ତାରିଖ ବୁଧବାର କାଳବୈଶାଖୀ ଜନିତ ବର୍ଷାରେ ଭିଜୁଥିଲା ରାଜଧାନୀ ଭୁବନେଶ୍ୱର ଆଉ ଠିକ୍ ସେହି ସମୟରେ ଭୁବନେଶ୍ୱର ଭାଗବତ ସନ୍ଥାନ କଲୋନୀରେ ମରାମତି ଚାଲିଥିବା ରାସ୍ତା ଭୁଶୁଡ଼ି ପଡ଼ିଥିଲା ଏକ ଚାରିଚକିଆ ଯାନ ମାଟି ତଳକୁ ଦବି ଯାଇଥିଲା ଅର୍ଗସ ନ୍ୟୁଜ୍ରେ ପ୍ରଥମେ ଏନେଇ ଖବର ପ୍ରସାରଣ କରାଯାଇଥିଲା ସାଧାରଣ ଲୋକଙ୍କ ସହ ନିଚ୍ଛକ ଖବର ଦେଖାଇଥିଲା ଆମ ଟିମ୍ ଏହାପରେ କାମ ଆରମ୍ଭ କରିଛି ବିଏମ୍ସି ବର୍ଷା ହେଲା ପରେ ଏହି ରାସ୍ତାରେ ଗୋଟେ ଏକଦମ ନାରୋ ରୋଡ଼ଟା ଥିଲା ଯିବା ଆସିବା କରିବା କାମ ଯେଉଁ ଚାଲିଥିଲା ଆମେମାନେ ସବୁ କୋପରେଟ୍ କରୁଥିଲୁ ସେମାନେ ବି କାମ କରୁଥିଲେ କିନ୍ତୁ ତା ଭିତରେ ଫମ୍ପା ଥିଲା ରାସ୍ତାଟା ସେମାନେ କିଛି କେୟାର କରୁନଥିଲେ ତାପରେ ଗାଡ଼ି ଗଲା ପରେ କ'ଣ ହେଲା ନା ଗାଡ଼ିଟା ଗଳିଗଲା ମୋ ଗାଡ଼ି ଗୋଟେ ଥର ଗଲା ତାପରେ ଆଉ ଗୋଟେ ଗାଡ଼ି ଆସି ତାପରେ ଗଳିଯାଇଛି ମୁଁ ରାତିରେ ଆସିଲା ବେଳକୁ ମୁଁ ଗାଡ଼ି ଆସିପାରିଲି ବହୁତ ଦୂରରେ ସେପଟପଟ ରଖିଲି ସେପଟେ ବି ଖୋଳା ହେଇଛି ପଛପଟେ ଫଳରେ ତାପରେ ଦେଖିଲା ବେଳକୁ ଏମିତି ଅର୍ଗସରେ ଗୋଟେ ନ୍ୟୁଜ୍ ଆସିଥିଲା ସେଟା ବି ମୁଁ ଦେଖିଥିଲି ଦେଖିଲା ମୁଁ ଯାହା ଟିକେ ଗୋଟେ କିଛି ଗୋଟେ ହବ ବୋଲି କାହିଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି ଏ ତ କାମ ଏମାନେ କରୁଛନ୍ତି କ'ଣ କରୁଛନ୍ତି କ'ଣ ଜଣାପଡ଼ୁନି ଆମେ କିଛି କ୍ଲାରିଟି ପାଉନୁ ଆର ଯେ ଏଇଟା କେତେ ଦିନ ସରିବ କ'ଣ ହବ କ'ଣ ନାହିଁ କିନ୍ତୁ ମୁଁ ଶୁଣୁଥିଲି ଅନ୍ୟ ଭାଇମାନେ କହୁଥିଲେ ସେ ଜେଇ କ'ଣ କହୁଥିଲେ ନାହିଁ 2 ବର୍ଷ ଲାଗିପାରେ କେତେ ଦିନ ଲାଗିପାରେ ଭାରି କେୟାରଲେସଲି ସେ କଥାବାର୍ତ୍ତା କରୁଛନ୍ତି ଅପେକ୍ଷା କରନ୍ତୁ ଦେଖିବେ ଆମେ ଚାହୁଁଛୁ ଯଦି ସମାଧାନ ହେଇଗଲା ଆପଣ ବର୍ଷା ଦିନ ପୂର୍ବରୁ ଜୁନ 15 ପୂର୍ବରୁ ସାରିଦେବୁ କାହିଁକି ଅସୁବିଧାଟା କ'ଣ ପାଇଁ ପ୍ରୋବ୍ଲେମ୍ ଅଛି ଲ୍ୟାଣ୍ଡର କ'ଣ ପ୍ରୋବ୍ଲେମଟା କ'ଣ ରହିଛି ଦେଖିବେ ଆମ ବିଏମ୍ସିର ଯେ ଆସୁଛନ୍ତି ଲ୍ୟାଣ୍ଡ ଅଫିସର କହିବେ ଲୋକ ହଉଛନ୍ତି ଅଭିଭାସଲି ତା ପୂର୍ବରୁ କାମ ସରିଯିବ ବୋଲି ଦାୟୀ କିଏ ଏଥିପାଇଁ ସାଧାରଣ ଲୋକେ ଦାୟୀ ଏଥିପାଇଁ ଦାୟୀ ଏଠି କେହି ଦାୟୀ ନୁହନ୍ତି ଦୀର୍ଘ 10 ମାସ ଧରି ମାତ୍ର 200 ମିଟର ରାସ୍ତା ସହ ଡ୍ରେନ୍ ମରାମତି କରୁଛି ବିଏମ୍ସି ଯେଉଁଥିପାଇଁ 7 କିଲୋମିଟରର ଅଧିକ ରାସ୍ତା ଦେଇ ଲୋକଙ୍କୁ ଯାତାୟତ କରିବାକୁ ପଡ଼ୁଛି ଏଥିସହିତ ଏବେ କରୋନା ମହାମାରୀ ଚାଲିଥିବା ବେଳେ ଏ ରାସ୍ତାରେ କିଭଳି ଆମ୍ବୁଲାନ୍ସ ଯାତାୟତ କରିବ ତାକୁ ନେଇ ପ୍ରଶ୍ନ ଉଠିଛି ଖୁବ୍ ଶୀଘ୍ର କାମ ଶେଷ କରିବାକୁ ଲୋକେ ଆଶା ରଖିଛନ୍ତି 4 ଦିନ ତଳେ ଯେଉଁ ବର୍ଷା ହେଲା ବର୍ଷା ହେଇକି ଆପଣଙ୍କର ଏ ପୁରା ଗୋଟେ କାର୍ ଗଳି ପଡ଼ିଲା ତାପରେ ସେ ଆସିଲା କ୍ରେନ୍ ସାହାଯ୍ୟରେ ପୁଣି କାର୍ ବାହାରିଲା ତାପରେ ଆପଣଙ୍କର ରାସ୍ତା ବ୍ଲକ୍ ଏ ପାଖରେ ବନ୍ଦ ସେ ପାଖରେ ବନ୍ଦ ଖବର ପ୍ରସାରଣ ପରେ ତାମାନେ ସେମାନେ ବହୁତ ମାନେ ତତ୍ପର ହେଇକରି କିଛି କାମ ଏବେ ଆରମ୍ଭ କରିଛନ୍ତି ହେଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବାଟ ନାହିଁ ବହୁତ ଅସୁବିଧା ଯେତେ ଜଲ୍ଦି ହେଲେ ଆମ ପାଇଁ ଭଲ ହେବ ଆର ଉତ୍ତର କେହି ଦେଇପାରୁନା ନା ଯେଇ କିଛି କହୁଛନ୍ତି ନା କେହି କିଛି କହୁଛନ୍ତି କେହି ସାଇଡ଼୍କି ଏତେ ଆଉ କିଛି ସେମିତି ଆସୁନାହାନ୍ତି ସେଦିନ ଯେତେ ମୋ ନିଜର ଗାଡ଼ି ଗଳି ପଡ଼ିଲା ତାପରେ ଆମେ ଇମିଡ଼ିଏଟଲି କମିଶନରଙ୍କୁ ମେସେଜ୍ କଲୁ ଇଭେନ୍ ଅର୍ଗସକୁ ବି ଆମେ ଖବର ଦେଲୁ ଇମିଡ଼ିଏଟଲି ଅର୍ଗସ ଟିମ୍ ଆସିକି ତାକୁ ସେମାନେ ଷ୍ଟୋରି କଭର କଲା ପରେ ପାଖାପାଖି କାଲିରୁ ଟିକେ ତତ୍ପରତା ପ୍ରକାଶ ପାଇଛି ଆମର କମିଶନର ଯେହେତୁ ଚେଞ୍ଜ ହେଇଛନ୍ତି ଆଶା କରୁଛୁ ସେ ଟିକେ ଏଇ ମ୍ୟାଟରଟାକୁ ଜଲ୍ଦି ନେବେ କାହିଁକିନା ସାମ୍ନାର ବନ୍ଦ ପଛଆଡ଼େ ବନ୍ଦ ଏଠି ଲୋକ ଟିକେ ବନ୍ଦୀ ହେଇକି ରହିଛନ୍ତି ତ ଆମେ ଟିକେ ଶୁଣୁଥିଲୁ କ'ଣ ଜେଇ କହୁଛନ୍ତି ତାଙ୍କ ସବୁ କମିଶନର ପୁରୁଣା କମିଶନର ସାଙ୍ଗରେ ସେଟ୍ ଫେଟ୍ ସବୁ ରହିଛି ତ ମୋର କେହି କିଛି କରିପାରିବେନି ଲାଇକ୍ ଜେଇର ଦିସ୍ ଇଜ୍ ଦ ଷ୍ଟେଟମେଣ୍ଟ ଯେହେତୁ ଜେଇ କହୁଛନ୍ତି 2 ବର୍ଷ ତ 2 ବର୍ଷରେ ଏୟାର ଆମ୍ବୁଲାନ୍ସ ସୁବିଧା କରିଦେଲେ ଭଲ ହେବ ଅନ୍ତତଃ ଆମେ ନୂଆ କମିଶନରଠୁ ଏହା ଆଶା କରୁଛୁ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ ଆଶା ଖୁବ୍ ଶୀଘ୍ର କାମ ସରିବ ଲୋକଙ୍କ ଦୁଃଖ ଦୂର ହେବ ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ଓ ଜିତୁଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।